ଆଜି ଆମେ କ୍ଲାସ୍ ସିକ୍ସର ସାଇନ୍ସ ଚାପ୍ଟରରୁ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣିଛୁ, ଯେନ୍ଟାକି ହେଲା ମୂଲର ଗଠନ ଓ କାର୍ଯ୍ୟଗୁଡ଼ିକର ଚିତ୍ର ସହ ବର୍ଣ୍ଣନା କର। ନମ୍ବରଟା ଷ୍ଟାର୍ଟ କରବାର ଆଗରୁ ଆମେ ଚାଲ ପହଲା ଚିତ୍ରଟା ଜାନିଯିମା। ଇଟା ହଉଛେ ଗଛର ମୂଲ। ଇଟାକେ ତମେ ଦେଖି ନା ପାର ଜବ ତକ୍ ଗୁଟେ ଗଛକେ ମେଟ୍ ନୁ ଭଟାକେ ନା ବାହାର କରାବାର ଯାଏ। ଇଟା ସବୁବେଲେ ମେଟ୍ ଭିତରେ ଥିସି। ଆର୍ ଗଛର କିନି ପତ୍ର, ଗଛର ପତ୍ରଟା ଆଲୋକ ଆଡ଼କେ ଗତି କରସି, କିନ୍ତୁ ତାର ଚେରଟା ତାର ଅପୋଜିଟ ଡାଇରେକ୍ସନ। ଅପୋଜିଟ ବେଲେ କାଣା? ବିପରୀତ ଦିଗକେ ମାଧ୍ୟାକର୍ଷଣ ବଲ ଆଡ଼କେ, ୟା ଫିର ତମେ କହବ ତାର ତଲକେ, ମେଟ୍ ତଲକେ ସେ ଗତି କରସି। ଆଉ ମେଟ୍ ତଲୁ ସେ ପାଣି, ଖଣିଜ ଲବଣ ସଂଗ୍ରହ କରସି ଗଛର ଲାଗି। ମୂଲର ଚିତ୍ର ତ ଦେଖଲା, ଇହାନେ ଆମେ ମୂଲର ଗଠନ ବିଷୟରେ ପଢ଼ମା। ଚାଲ ଦେଖ, କେତେକ ଉଦ୍ଭିଦ ପ୍ରଧାନ ମୂଲ ଥାଏ। ପ୍ରଧାନ ମୂଲ ବୋଲେ କାଣା କହ ତ? ଯେନ୍ ମେନ୍ଟା ଥିସି, ତାରନୁ ତାପରେ ଆଉ ଛୋଟ ଛୋଟଟା ବାହାରିଥିସି, ସେଟାକେ କହେସୁଁ ଶାଖା ମୂଲ। ସେଟାକେ ଆମେ ପହଲା ଲେଖମା। କେତେକ ଉଦ୍ଭିଦର ପ୍ରଧାନ ମୂଲ ଥାଏ। ପ୍ରଧାନ ମୂଲରୁ ଶାଖା ମୂଲ ଓ ସେଥିରୁ ପ୍ରଶାଖା ମୂଲ ବାହାରି ମାଟି ତଲେ ବଢ଼ିଥାଏ ଓ ଏହା ମାଟିରୁ ବହୁତ ତଲକୁ ଯାଇ ମାଟିକୁ ଜାବୁଡ଼ି ଧରିଥାଏ। ଆରେ ସେଟା ବହୁତ ତଲକେ ଯାଇକରି ମେଟ୍କେ ନି ଜାକି କରି କରି ଧରିଥିସି। ଓ ଲାଷ୍ଟକେ ଦେଖ, ମୂଲର ଅଗ୍ରଭାଗରେ ଅତି କ୍ଷୁଦ୍ର ମୂଲ ତ୍ରାଣ ଟୋପି ପରି ରହିଥାଏ। ଟୋପି ପରି ରଖି ରହିଥିସି କାଁ ଲେଖ ତ? ଇଟାକେ କିନି ମେଟ୍ ଭିତରକେ ଯିବାର ଥିସି ବେଲେ ଇ ମେଟ୍ ଥାଇ ଘଷି ହଉଥିସି ଓ ହେଥିଲାଗି ତାର ଟିପିଟା ଟୋପି ବାଗିର୍ ହେଇଯାଇଥିସି। ହେଲା, ଇଟା କିନି ଉପରେ ଯେନ୍ତା ଗଛ ବଢ଼ି ବଢ଼ି ଯାଉଥିସି, ଇ ମୂଲ ତ୍ରାଣ ହେଟା ତଲେ ବି ବଢ଼ି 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 ଯାଉଥିସି। ବର୍ଦ୍ଧନଶୀଳ ଅଂଶର ପଛରେ ଥିବା ମୂଲରୁ ଗୋଟିଏ ମୂଲ ଲୋମ ବାହାରିଥାଏ। ଏହି ମୂଲ ଲୋମ ହିଁ ଜଳ ଶୋଷଣ କରିବାରେ ସାହାଯ୍ୟ କରେ। ହେ ମୂଲ ତ୍ରାଣର ପାଖେ ଗୋଟେ ଛୋଟଟେ ଚେର ଥିସି, ଯେନ୍ଟା କି ମାଟି ତଲୁ ପେନ୍ ଆନବାର୍ ଲାଗି ଗଛକେ ସାହାଯ୍ୟ କରସି। ଗଛ ଉପରେ ଯେନ୍ତା ବଢୁଥିସି, ହେନ୍ତା ଗଛ ତାର ମାଟି ତଲେ ବି ସେ ହିସାବେ ବଢୁଥିସି। ତାପରେ ଆମେ ଦେଖମା ମୂଲର କାର୍ଯ୍ୟ। ମୂଲ ଉଦ୍ଭିଦକୁ ମାଟି ସହ ଜାବୁଡ଼ି ଧରି ରଖିଥାଏ। ଫଳରେ ଗଛଟି ମାଟି ଉପରେ ଦୃଢ଼ ଭାବରେ ଠିଆ ହୋଇଥାଏ। ଆ ଦେଖ, ଗଛ ଗୁଟେ ଚେର ତାର ମାଟି ସହ ତାକେ ଯୋଡ଼ି ରଖିଥିସି, ସେଥିର୍ଲାଗି ସେ ଠିଆ ହେଇଥିସି ଭଲସେ। ନା ତ ଧୁକା ଧୁକି ମାରଲେ ଗଛଟା ପଡ଼ିଯାଏତା। ତାପରେ ହେଲା, ଗଛର ମୂଲ ମାଟିରେ ଥିବା ଜଳ ଓ ଖଣିଜ ଲବଣକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ଇ କ୍ୱେଶ୍ଚନର ଲାଷ୍ଟ ପଏଣ୍ଟ ହେଲା, ରୂପାନ୍ତରିତ ମୂଲଗୁଡ଼ିକ ଖାଦ୍ୟ ସଞ୍ଚୟ କରି ରଖିବା ସହ କାଣ୍ଡକୁ ଆଶ୍ରୟ ମଧ୍ୟ ଦେଇଥାଏ।